ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ସାଙ୍ଗସାଥୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 8 ତାରିଖ। ଆଜି ବିଶ୍ୱ ସାକ୍ଷରତା ଦିବସ ପାଳିତ ହେଉଛି। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯେଉଁମାନେ ଲେଖିପଢ଼ି ଜାଣନ୍ତି ସେମାନଙ୍କୁ ସାକ୍ଷର କୁହାଯାଏ। ମୁଁ ଏଠାରେ ଆପଣମାନଙ୍କ ଆଗରେ ଗୋଟିଏ ତୁଳନାତ୍ମକ ବିବରଣୀ ଉପସ୍ଥାପନ କରିବାକୁ ଉଚିତ ମନେ କରୁଛି। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ପୃଥିବୀର ସବୁଠାରୁ କମ୍ ସାକ୍ଷର ଭାରତରେ ଅଛନ୍ତି। ଆମ ଲଜ୍ଜାର ବିଷୟ ଏହି ଯେ ଓଡ଼ିଶାର ସାକ୍ଷରତା ହାର ସବୁଠାରୁ କମ୍, ତେଣୁ ବହୁତ କମ୍। ତେଣୁ ନିରକ୍ଷରତା ପରି ଏକ ସାମାଜିକ ବ୍ୟାଧିକୁ କିପରି ଦୂର କରାଯାଇପାରିବ ସେଥିପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ମାନ ହାତକୁ ନେଇଛନ୍ତି। ବିଦ୍ୟାଳୟମାନଙ୍କରେ ମାଗଣା ଖାଦ୍ୟ ପରିବେଷଣ, ମାଗଣା ପୋଷାକ ଦାନ, ଉନ୍ନତମାନର ଶିକ୍ଷାଦାନ, ପାଠ୍ୟ ଉପକରଣ ଯୋଗାଣ, ନାଚ ଗୀତ ପ୍ରଚଳନ ଆଦି ପାଇଁ ସରକାର ଗୁରୁତ୍ୱ ଦେଇଛନ୍ତି। ସାକ୍ଷରତା ହାର ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରି ଶିକ୍ଷାର ମାନ ବୃଦ୍ଧି ତଥା ଶିକ୍ଷା ଗ୍ରହଣ କରିବାର ଆକାଂକ୍ଷାରୁ ତ୍ୱରାନ୍ୱିତ କରିପାରିଛନ୍ତି। ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ଉପସ୍ଥାନ ସଂଖ୍ୟା ବୃଦ୍ଧି ହେଉଛି। ଶିକ୍ଷାର ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ଖବରକାଗଜ, ଟିଭି ଓ ରେଡ଼ିଓ ମାଧ୍ୟମରେ ବାରମ୍ବାର ପ୍ରଚାର କରାଯାଉଛି। ସାକ୍ଷରତା ଅଭିଯାନ ଯେପରି ଫଳପ୍ରଦ ହେବ ଓ ପ୍ରତ୍ୟେକ ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ ଏବଂ ସମସ୍ତଙ୍କ ପାଖରେ ଯେପରି ଶିକ୍ଷା ବ୍ୟବସ୍ଥା ଉପଲବ୍ଧ ହୋଇପାରିବ ସେଥିପାଇଁ ସରକାର ଆଉ କେତେକ ପଦକ୍ଷେପ ଗ୍ରହଣ କରିଛନ୍ତି। କେତେକ କୁଚକ୍ରୀ ଗୋଷ୍ଠୀମାନଙ୍କର କୁକର୍ମ ପାଇଁ ସାକ୍ଷରତା ଅଭିଯାନ ନିମନ୍ତେ ଆସୁଥିବା ଅପର୍ଯ୍ୟାପ୍ତ ଅର୍ଥ ବାତାବରଣ ହେଉଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଅଧପତନ ଘଟୁଛି। ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ମାନେ କିଛି ରହୁନାହିଁ। ବିଶେଷ କରି ଶିକ୍ଷାର୍ଥୀ ଅଭିଭାବକମାନେ ଏଥିପ୍ରତି ପ୍ରଥମେ ସଚେତନ ହେବା ଉଚିତ। ନିଜେ ଶିକ୍ଷିତ ହେବା ସହିତ ପରିବାରରୁ ଶିକ୍ଷିତ କରାଇବା ପ୍ରତ୍ୟେକ ପିତାମାତାଙ୍କର ନୈତିକ ଦାୟିତ୍ୱ ନେବା ଉଚିତ। ଏହା ହୋଇପାରିଲେ ସାକ୍ଷରତା ହାର ବୃଦ୍ଧି ପାଆନ୍ତା। ଆଜିର ଏହି ଦିବସରେ ଆସନ୍ତୁ ଆମେ ସଂକଳ୍ପ କରିବା ଆମ ରାଜ୍ୟକୁ ଏକ ସମୃଦ୍ଧିଶାଳୀ ରାଜ୍ୟରେ ପରିଣତ କରାଇବା। ନିରକ୍ଷରତା ମୂଳୋତ୍ପାଟନ କରି ସାକ୍ଷରତାର ଦୀପ ପ୍ରଜ୍ୱଳନ କରି ନିରକ୍ଷରଙ୍କୁ ଶିକ୍ଷିତ କରିବାରେ ସହଯୋଗ କରିବା। ଅତ୍ୟାଧୁନିକ ଶିକ୍ଷାର ସୁବିନିଯୋଗ କରି ନିଜକୁ ସମାଜରେ ପ୍ରତିଷ୍ଠିତ କରାଇବା। ଆଜି ଆମେ ସମସ୍ତେ ଶପଥ ନେବା ନିରକ୍ଷରତାକୁ ଦୂର କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।